ସିଏ ତାର ସମ୍ପୃକ୍ତି ଅଛି କି ନା ନାହିଁ ଏସ୍ଆଇଟି ଏନକ୍ୱାରି କରି ଜାଣିବ। ମୁଁ ଏନକ୍ୱାରି ଅଫିସର ନୁହଁ ନମ୍ବର ୱାନ୍, କିନ୍ତୁ ହାଇକୋର୍ଟ ପ୍ରଥମେ ଗୋଟେ ରିଟ୍ରେ ତାକୁ ନିର୍ଦ୍ଦେଶ ଦେଇଥିଲେ ତାକୁ ସୁରକ୍ଷା ଦେବା ପାଇଁ, ପୋଲିସ ତାକୁ ସୁରକ୍ଷା ଦେବା ବେଳେ ଗାଁ ଲୋକ ତାକୁ ବାଡ଼େଇକରି ଆହୁରି ତା ବାବୁଲି ନାୟକ ହରିଆ ବାଡ଼େଇକି ତା ମୁଣ୍ଡ ପଟେଇଦେଲେ। ପୋଲିସ ତାପରେ ଯିଏ ଆଇଏସ୍ ଅଛନ୍ତି ତାପରେ କେସ୍ ଫେସ୍ କିଛି କରିନାହାନ୍ତି କି କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ସେମାନେ ଖାତିରି କରିନାହାନ୍ତି। ନିଶ୍ଚିତ ଭାବରେ ଗଲା ପରଦିନ ଯେଉଁ ହାଇକୋର୍ଟ ଅର୍ଡ଼ର କରିଛି ଯେ ହାଇକୋର୍ଟ ନିର୍ଦ୍ଦେଶକୁ ଏମାନେ ମାନିଲେନି, ତାପରେ ନିଶ୍ଚିତ ଆକ୍ସନ୍ ହେବା ପାଇଁ ଆଉ ଗୋଟେ ପିଟିସନ୍ ଆଉ ଥରେ ଫାଇଲ୍ କରିବୁ। ଆଜ୍ଞା, ତାର କଥା ଆସୁଛି ଗାଁ ଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ଗୋଟିଏ ଅଭିଯୋଗ ରହୁଛି ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପାୱାର ଏପର୍ଯ୍ୟନ୍ତ ଲୋକେ ଭୟରେ କିଛି କହିବେନି, ଇଏ ପ୍ରଶ୍ନ କେମିତି? ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ବିଧାନସଭାରେ ବି ଏକଥା ଆମେ କହିଛୁ ଯେ ଏସ୍ଆଇଟି କି ଯଦି ଏନକ୍ୱାରି ହେବ ତାଙ୍କର ସମ୍ପୃକ୍ତି ନିଶ୍ଚିତ ଭାବେ ତାଙ୍କର ଲୋକ କ'ଣ ଚିନ୍ତା କରିବେ? ଜଜ୍ ଜଣେ ସେଇଠି ହାଇକୋର୍ଟ ଜଜ୍ ତତ୍ ହେଉଛି, ଯଦି ସେ ମନ୍ତ୍ରୀ ରହିବେ ତାହେଲେ ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ ପକାଇବେ। ଏଇଟା ଘରୋଇ ବିଭାଗ, ମାନ୍ୟବର ଆମେ ଦାବି କରୁଛୁ ଘରୋଇ ବିଭାଗର ମନ୍ତ୍ରୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କେ ରିଜାଇନ୍ ଦିଅନ୍ତୁ ପ୍ରଥମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଡ୍ ବି ରେଜିଗ୍ନେସନ୍। ସ୍ୱୀକାର କରୁଛନ୍ତି ଯେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଲେ ତଦନ୍ତ ବାଟ କଣା? ନିଶ୍ଚିତ ଭାବରେ।